ତୁଣ୍ଡରେ ହରିନାମ, କାନରେ ହରିକୀର୍ତ୍ତନ, ଚାରିପଟେ ଖୋଳ ଆଉ କରତାଳରେ ରାମକୃଷ୍ଣର ଧ୍ୱନି, ଆଉ ଏହି ସମୟରେ ପିଣ୍ଡରୁ ଚାଲି ଯାଉଛି ପ୍ରାଣ, ଦେହ ପଞ୍ଜୁରୀରୁ ମୁକ୍ତ ହେଉଛନ୍ତି ବ୍ରହ୍ମ। ସତରେ ଏମିତି ମୃତ୍ୟୁ କେବଳ ଭାଗ୍ୟବାନ ଲୋକଙ୍କ ଭାଗ୍ୟରେ ଜୁଟେ, ଯାହା ଆମେ ଶୁଣିଥିଲେ ତାହା ଆପଣଙ୍କ ଚକ୍ଷୁ ସାମ୍ନାରେ। ଏ ଦୃଶ୍ୟ ହେଉଛି ସୋନପୁର ଜିଲ୍ଲାର ବିନିକା ବ୍ଲକ ଟୁକୁଡ଼ା ଗାଁରେ ଚାଲିଥାଏ ହରିନାମ ସଂକୀର୍ତ୍ତନ। ଠାକୁରଙ୍କ ନାଁ ନେବାକୁ ଭିଡ଼ ଜମାଇଥାନ୍ତି ସମସ୍ତେ, କିଏ କରତାଳି ମାରୁଥାଏ, କିଏ ଖୋଳ ବଜାଇ କୃଷ୍ଣ ନାମ ଜପୁଥାଏ, ଝାଞ୍ଜ ମୃଦଙ୍ଗର ମିଳିତ ତାନ ମନ୍ତ୍ରମୁଗ୍ଧ କରୁଥାଏ। ହରିକୀର୍ତ୍ତନରେ ହଜି ଯାଇଥାନ୍ତି ସିନ୍ଦୁରପୁର ଗୋପାଳ ମନ୍ଦିର ପୂଜକ କୈଳାସ ଚନ୍ଦ୍ର ପଣ୍ଡା, ନାଚୁଥାନ୍ତି ଗାଉଥାନ୍ତି, ପାଦରେ ପାଦ ଛନ୍ଦି ବିଭୋ ମନସ୍କ ହୋଇଥାନ୍ତି ସିଏ। ହେଲେ ହଠାତ୍ କରି ଟଳି ପଡ଼ିଲେ ଭୂଇଁ ଉପରେ, କେହି କିଛି ବୁଝିବା ଆଗରୁ ମନ ପାରା ଉଡ଼ିଯାଇଥିଲା ବଡ଼ ଦେଉଳ ଛାଡ଼ି, ଆଖି ମୁଦି ଦେଇଥିଲେ କୈଳାସ, ସମସ୍ତେ ଚକିତ। ଠାକୁରଙ୍କ ଗୁଣନାମ କୀର୍ତ୍ତନ କରୁ କରୁ ପରପାରିକୁ ଲେଉଟିଛନ୍ତି କୈଳାସ, କିଏ କହୁଥାଏ ମୁକ୍ତି ପାଇଗଲେ, କିଏ କହୁଥିଲା ମୋକ୍ଷ ମିଳିଗଲା। ସତ ଏତିକି, ସେତେବେଳକୁ ଦୁନିଆ ରଙ୍ଗମଞ୍ଚରୁ ବିଦାୟ ନେଇସାରିଥାନ୍ତି ସିଏ। କାଳ ବିଳମ୍ବ ନ କରି ଉପସ୍ଥିତ ଲୋକେ ତାଙ୍କୁ ଡାକ୍ତରଖାନା ନେଲେ, ଡାକ୍ତର ବି ଏକା କଥା କହିଲେ, ଦେହ ଛୁଇଁ ମୁଣ୍ଡିଆ ମାରିଲେ, ମୁକ୍ତି ପଥର ଯାତ୍ରୀଙ୍କୁ ଶେଷ ସମ୍ମାନ ଜଣାଇଲେ, ଆଉ କହିଲେ ଆଶ୍ଚର୍ଯ୍ୟ, ମୃତ୍ୟୁ ଏମିତି ବି ଆସିପାରେ। ବ୍ୟୁରୋ ରିପୋର୍ଟ, ଆର୍କସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।